କେନ୍ଦ୍ରାପଡ଼ାରେ ଜିଲ୍ଲାରେ ଖୁଲମଖୋଲା ବିକ୍ରି ଚାଲିଛି ନକଲି ବିଦେଶୀ ମଦ। ମଦ ମାଫିଆମାନେ ନିଜ ଘରେ ବିଷାକ୍ତ କେମିକାଲ ପ୍ରସ୍ତୁତ କରି ପୁରୁଣା ବୋତଲରେ ନକଲି ମଦ ଭରି ବେଆଇନ ଭାବେ ଦୀର୍ଘ ଦିନ ଧରି ବେଆଇନ ମଦ ବିକ୍ରି କରୁଥିବା ବେଳେ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଚଢ଼ାଉରେ ଦୁଇଜଣ ମଦ ମାଫିଆ ଗିରଫ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ପଟାମୁଣ୍ଡାଇ ବଜାରରେ ନକଲି ମଦ ପ୍ରସ୍ତୁତ ହୋଇଥିବା ଖବର ପାଇ କେନ୍ଦ୍ରାପଡ଼ା ଅବକାରୀ ଇନ୍ସପେକ୍ଟର କମଲୋଚନ ପାଇକରାଙ୍କ ସହ ଏକ ଟିମ୍ ଚଢ଼ାଉ କରି ମଦ ମାଫିଆ ସୂର୍ଯ୍ୟକାନ୍ତ ଦାସ କାଳନ୍ଦୀ ସିଂହଙ୍କୁ ଗିରଫ ନିକଟ ଚାଲାଣ କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟପୁରା ପଟାମୁଣ୍ଡାଇ ଆଳି ରାଜନଗର ରାଜକନିକାରେ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଚୋରା କାରବାର ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏନେଇ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ, ଖବର ମୁଁ ପାଇଲୁ ଯେ ବାଲିପଡ଼ା ପଡ଼ିଆରେ ଅନ୍ଧାର ସୁଯୋଗ ନେଇ ପୂର୍ବରୁ ଧରା ହୋଇଥିବା ସୂର୍ଯ୍ୟକାନ୍ତ ଦାସ ଟିକିଆ ଏବଂ ତା'ର ଗୋଟେ ସହଯୋଗୀ ସେଠି ଡୁପ୍ଲିକେଟ୍ ମଦ ପୁରା ତିଆରି କରୁଛନ୍ତି। ତା ସାଙ୍ଗରେ ବିଭିନ୍ନ ମଦ ତିଆରି ସରଞ୍ଜାମ ମଧ୍ୟ ତାଙ୍କ ପାଖରେ ରହିଛି।